ବ୍ରାଞ୍ଚ ଚଢ଼ାଉ। ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଗୁଣପୁର ରାସ୍ତା ଓ କୋଠାବଡ଼ି ବିଭାଗର ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଉଦ୍ଧବ ପାଣିଙ୍କ ବ୍ରହ୍ମପୁର ଘରେ ଭିଜିଲାନ୍ସ ଚଢ଼ାଉ। ଏକ କାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଆୟ ବହିର୍ଭୂତ ଥିବା ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁର କମାପଲ୍ଲୀ ଆର୍ସି ଦାସ ଲାଇନ୍ରେ ଥିବା ତାଙ୍କର ବାସଭବନ, ଗୁଡ଼ପୁରରେ ଥିବା ସରକାରୀ କ୍ୱାର୍ଟର ଅଫିସ, ଗଞ୍ଜାମ ଜିଲ୍ଲା ଧରାଖୋଡ଼ ବ୍ଲକ ମାଣିକପୁର ଗାଁରେ ଥିବା ଷ୍ଟଲ କ୍ରସର ମେସିନ, ପୁରୀରେ ରହିଥିବା ଆପାର୍ଟମେଣ୍ଟରେ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।